ନମସ୍କାର, welcome to my channel. ଆଜି ମୁଁ ବିନା ପିଆଜ ରସୁଣରେ ଭେଜ୍ କଟଲେଟ୍ ବା ଭେଜ୍ ଚପ୍ କହିପାରିବେ, ଭେଜିଟେବୁଲ୍ ଚପ୍ ଆଜି ମୁଁ କରିବି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ବହୁତ କ୍ରିସ୍ପି ଥାଏ। ଆକୁ ଏମିତି କେଚପ୍ ସାଙ୍ଗରେ ଖାଇପାରିବେ, ପିଆଜ ଖାଉଥିଲେ ଟିକେ ପିଆଜ କଟା ବି ନେଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇସବୁ ସାମଗ୍ରୀ ନେଇକି ଆମେ ବନେଇବା। ତ ପ୍ରଥମେ ପଞ୍ଚ ଫୁଟଣ ଟିକେ ନେଇଛି, ଏଠି ବିଟ୍ ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି, ଏମିତି କୋରିକି ନେଇ ନେଇଛି। ଆଉ ଗାଜରକୁ ବି ଏମିତି କୋରିକି ନେଇଛି। ଅଦା କିଛି ଛେଞ୍ଚି ନେଇଛି 1 ଇଞ୍ଚ, ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଆଳୁକୁ ବି ବଏଲ୍ କରିକି ତାକୁ ବି ଏମିତି କୋରିକି ନେଇ ନେଇଛି। ଭଲସେ ବା ମେସ୍ ବି କରିପାରିବେ ଆପଣ ହାତରେ। ଏଇଟା ନେଇଛି ମଇଦା, କର୍ଣ୍ଣଫ୍ଲୋର୍ ବା ଆରାରୁଟ୍, ଛୋଟ ଛୋଟ ନଡ଼ିଆ କାଟିକି ଏମିତି ନେଇଛି। ବାଦାମକୁ ମୁଁ ଭାଜିକି ତାକୁ ଚୋପା ଛଡ଼େଇକି ଏମିତି ଫାଳ କରିନେଇଛି। ଆଉ ଏଇଟା ହିଁ ମେନ୍, ଯେଉଁଟାକି ବ୍ରେଡ଼୍ କ୍ରମ୍, ଯାହାଦ୍ୱାରା ବହୁତ କ୍ରିସ୍ପି ହୁଏ ଏ ଚପ୍। ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଜିନିଷକୁ ନେଇକି ବନେଇବା। ଏବେ ତେଲ ଫ୍ରାଏ ପାଇଁ ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ତେଲ ଗରମ କରିଦେଇଛି। 2-3 ଚାମଚ ତେଲ ନେଇଛି। ଏଥିରେ ପ୍ରଥମେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେବି। ତାପରେ ଯେଉଁ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ନେଇଥିଲି ସେଟାକୁ ବି ଭାଜି ନେବି ଭଲସେ ଏମିତି। ତାପରେ ଅଦାକୁ ବି ପକାଇ ଦେଉଛି। ଅଦାକୁ ଟିକେ ଭଲସେ ଭାଜିଦେବେ, ତା କଞ୍ଚା ଫ୍ଲେଭର୍ ଭଲସେ ଯେମିତି ପଳଉ ତାକୁ ଟିକେ ଭାଜି ନେବେ। ତାପରେ ମୁଁ ଆପଣଙ୍କୁ ଦେଖେଇ ନଥିଲି, ହଳଦୀ ଆପଣ ଚାହିଁଲେ ଟିକେ ନେଇପାରିବେ, ଯଦି ତାକୁ ନ ନେବେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଠି ମୁଁ ଟିକେ ହଳଦୀ ନେଇଛି। ତାକୁ ମଧ୍ୟ ଭାଜି ନେଉଛି। ତାପରେ ଏଠି ନଡ଼ିଆ ରଖିଥିଲି, ତାକୁ ମଧ୍ୟ ପକେଇକି ଟିକେ ଭାଜି ନେଉଛି। ଟିକେ ଭାଜିଗଲା ପରେ ଏବେ ବିଟ୍କୁ ପକେଇଦେବି। ତାକୁ ବି ଟିକେ ଭଲସେ ଭାଜିଦେବି ପ୍ରଥମ। ଭଲସେ ଭାଜିବା ଦ୍ୱାରା ଟିକେ ସ୍ମେଲ୍ ତାର ପଳାଏ, କଞ୍ଚା ସ୍ମେଲ୍ଟା। ତାପରେ ଗାଜରକୁ ବି ମୁଁ ନେଇ ନେଉଛି, ଆକୁ ମଧ୍ୟ ପକେଇକି ଭଲସେ ଟିକେ ଭାଜି ନେବି। ପ୍ରଥମେ ଭାଜିଦେବେ ଟିକେ ହାଇ ଫ୍ଲେମ୍ରେ, ଯାହାଦ୍ୱାରା କି କଞ୍ଚା ସ୍ମେଲ୍ଟା ପଳେଇବ ଭେଜିଟେବୁଲ୍ର। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବାସ୍ ଆକୁ ଟିକେ ଗ୍ୟାସ୍ର ଆଞ୍ଚ ଟିକେ ସ୍ଲୋ କରିଦେଇକି ଆପଣ ତାକୁ କଭର୍ କରିଦେବେ। ଟିକେ ସିଝିବା ପାଇଁ ମୁଁ ତାକୁ ଛାଡ଼ିଦେବି। ଦେଖନ୍ତୁ ଏଠି 5 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ ହାଲକା ଭେଜିଟେବୁଲ୍ ଗୁଡ଼ା ସିଝିଗଲାଣି। ଏମିତି ଟିକେ ସିଝିଗଲା ପରେ ଏ ବାଦାମ ରଖିଛି ତାକୁ ଟିକେ ପକାଇ ଦେଉଛି। ତାପରେ ଆଳୁକୁ ବି ଏଡ଼୍ କରିନେବି। ଆଳୁକୁ ବି ଏଡ଼୍ କରିଦେଉଛି। ତାପରେ ଭଲସେ ସବୁ ଆଳୁ ସାଙ୍ଗରେ ଭଲସେ ଭେଜିଟେବୁଲ୍ ଗୁଡ଼ାକୁ ଭଲସେ ମିଶାଇ ଦେବା। ଟିକେ 5 ମିନିଟ୍ ତାକୁ ଭାଜି ନେବା। ଏମିତି ଭଲସେ ତାକୁ ମିକ୍ସ କରିନେଉଛି। ଦେଖନ୍ତୁ ଆକୁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବି। ଥଣ୍ଡା ହେଇଗଲାଣି। ଏବେ ଆମେ ଚପ୍ ବନେଇଦେବା। ପ୍ରଥମ ଆପଣଙ୍କୁ ଯେମିତି ଭଲ ଲାଗିବ, ଗୋଲ ୟା ଚେପ୍ଟା ଟାଇପ୍ର ଭଲ ଲାଗେ, ଯେମିତି ଯେଉଁ ସେପ୍ ଆପଣଙ୍କୁ ଭଲ ଲାଗେ ସେମିତି ବନେଇବେ। ମୁଁ ଏଠି ଏମିତି ଡେଙ୍ଗା ଡେଙ୍ଗା ବନେଇ ଦେଇଛି। ଏବେ ଦେଖିବା ପାଇଁ ଟିକେ ଭଲ ଲାଗେ, ତ ମୁଁ ଏଇ ସେପ୍ର ବନେଇଛି। ପ୍ରଥମେ ଏମିତି ସବୁ ବନେଇ ନେବା। ଏମିତି ସବୁ ବନେଇ ନେଉଛି ମୁଁ। ଦେଖନ୍ତୁ, ଏମିତି ସବୁ ରେଡ଼ି କରିଦେଲି। ତାପରେ ଏଠି ଗୋଟେ ବାଉଲ୍ ନେଇଛି ବେଟର୍ ବନେଇବା ପାଇଁ। ପ୍ରଥମେ ମଇଦା ନେଇ ନେଉଛି। ତାପରେ କର୍ଣ୍ଣଫ୍ଲୋର୍ ରଖିଥିଲି, ସେଇଟାକୁ ବି ନେଇ ନେଉଛି ଏଠି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, କାହିଁକିନା ଭେଜିଟେବୁଲରେ ଏମିତି ବି ଲୁଣ ଦିଆ ହେଇଥିଲା, ତ ଏଠି ଅଳ୍ପ ହିଁ ଲୁଣ ୟୁଜ୍ କରିବେ। ଏଥିରେ ପାଣି ଆଡ଼୍ କରିକି ଭଲସେ ଗୋଟେ ପତଳା ବେଟର୍ ବନାନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଟେ ପତଳା ବେଟର୍ ବନେଇ ନେଉଛି ମୁଁ ଏଠି। ବେଶୀ ବହଳିଆ ଦରକାର ନାହିଁ, ବାସ୍ କୋଟିଂ ପାଇଁ ଏଇଟା ହିଁ ଦରକାର, ତ ସେଥିପାଇଁ ହାଲକା ପତଳା ହେଲେ ଠିକ୍ ହେବ। ତା ଦ୍ୱାରା ବହୁତ କ୍ରିସ୍ପି ବି ହୁଏ ଭେଜିଟେବୁଲ୍ ଚପ୍ଟା। ଦେଖନ୍ତୁ, ଏମିତି ହିଁ ରହିବ ବେଟର୍। ତ ଏବେ ଚପ୍ ଗୁଡ଼ାକୁ ଏ ବେଟର୍ରେ ପ୍ରଥମ ପକାଇ ଦେଉଛି। ତାପରେ ଏମିତି ଡିପ୍ କରିକି ଭଲସେ ତାପରେ ବ୍ରେଡ଼୍ କ୍ରମ୍ରେ ଦେଇଦେବି। ତାପରେ ବ୍ରେଡ଼୍ କ୍ରମ୍ରେ ବି ଭଲସେ କଟିଂ ଏମିତି କରିଦେବି। ଏମିତି ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ବ୍ରେଡ଼୍ କ୍ରମ୍ଟା ଦେହରେ ଭଲସେ ଲାଗିଯିବ। ତ ଏମିତି ସବୁ ଚପ୍କୁ ମୁଁ ଏମିତି ବନେଇ ନେଉଛି। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ନାହିଁ ତ ସୁଜି ବି ୟୁଜ୍ କରିପାରିବେ, କିନ୍ତୁ ବ୍ରେଡ଼୍ କ୍ରମ୍ ଦ୍ୱାରା ବହୁତ କ୍ରିସ୍ପି ହୁଏ। ଆକୁ ଆପଣ ଘରେ ନର୍ମାଲି ବ୍ରେଡ଼୍ ଥିଲେ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ଏମିତି ଟିକେ ଗୁଣ୍ଡ କରିନେବେ, ବାସ୍ ସେଇଟା ହିଁ ବ୍ରେଡ଼୍ କ୍ରମ୍ ରେଡ଼ି ହେଇଗଲା। ଆଉ ଯଦି ବ୍ରେଡ଼୍ ନାହିଁ ତ ଆପଣ ସୁଜି ବି ୟୁଜ୍ କରିପାରିବେ। ଚାଲନ୍ତୁ, ଏମିତି ସବୁକୁ ମୁଁ ଆଗେ ବନେଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଏମିତି ବନେଇ ନେଲି। ଏବେ ୟାକୁ ଫ୍ରାଏ କରିବା। ତ ଏଠି ମୁଁ କଢ଼ାରେ ତେଲ ଗରମ କରିଦେଇଥିଲି ଫ୍ରାଏ କରିବା ପାଇଁ। ଏବେ ସବୁକୁ ହାଇ, ମାନେ ତେଲ ପୁରା ଫୁଲ୍ ଗରମ ହେଇଥିବ, ଡିପ୍ ଫ୍ରାଏ କରିବାକୁ ହାଇ ଫ୍ଲେମ୍ରେ ହିଁ ୟାକୁ ଛାଣିବେ। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ବାସ୍ ଟିକେ ଆଉ ଟିକେ ଡିପ୍ ବ୍ରାଉନ୍ ହେଇଗଲେ ତାକୁ ଆମେ କାଢ଼ି ନେବା। ହେଇଗଲାଣି, ଏବେ ମୁଁ ଆକୁ ଛାଣି ନେଉଛି। ଏମିତି ସବୁ ମାନେ ଚପ୍କୁ ମୁଁ ଛାଣି ନେବି। ତ ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ଚପ୍ ବା କଟଲେଟ୍। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଘରେ ଟ୍ରାଏ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ନମସ୍କାର।